ଦୁର୍ଯ୍ୟୋଧନ ପକ୍ଷରେ 11 ଅକ୍ଷୌଣୀ ସେନା ନଥାନ୍ତି, କିନ୍ତୁ ପାଣ୍ଡବ ବନବାସ ଗଲା ପରେ ଦୁର୍ଯ୍ୟୋଧନ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜନୀତି ଅନୁସରଣ କଲେ। ଯୁଧିଷ୍ଠିର ନିଜ କର୍ତ୍ତବ୍ୟ ବୁଝି ପ୍ରଜାଙ୍କୁ ସୁଖ ଦେବା ପାଇଁ ଧର୍ମ ଓ ନ୍ୟାୟପୂର୍ବକ ରାଜ୍ୟ ଶାସନ କରିବା ପରି ଦୁର୍ଯ୍ୟୋଧନ ମଧ୍ୟ ନିଜର ରାଜ୍ୟ ସ୍ଥାପନ କରିବା ପାଇଁ, ନିଜର ପ୍ରଭାବ ବିସ୍ତାର କରିବା ପାଇଁ ପ୍ରଜାଙ୍କ ସହିତ ଯୁଧିଷ୍ଠିରଙ୍କ ଭଳି ବ୍ୟବହାର କଲେ। 13 ବର୍ଷ ପର୍ଯ୍ୟନ୍ତ ପ୍ରଜାଙ୍କ ସହିତ ଉତ୍ତମ ବ୍ୟବହାର କରିବାରୁ ପାଣ୍ଡବ ପକ୍ଷରେ ଥାଇ ସେମାନଙ୍କୁ ସମର୍ଥନ କରୁଥିବା ଅନେକ ସେନା ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନଙ୍କ ପକ୍ଷକୁ ଚାଲି ଆସିଲେ। ଏହିଭଳି ଉତ୍ତମ ବ୍ୟବହାର ହେତୁ ଦୁର୍ଯ୍ୟୋଧନଙ୍କ ପକ୍ଷରେ 9 ଅକ୍ଷୌଣୀ ସେନା ହୋଇଗଲେ ଏବଂ ପାଣ୍ଡବଙ୍କ ସପକ୍ଷରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କର 1 ଅକ୍ଷୌଣୀ ନାରାୟଣୀ ସେନାକୁ ଓ ମଦ୍ରରାଜଙ୍କ ଶଲ୍ୟଙ୍କର 1 ଅକ୍ଷୌଣୀ ସେନାକୁ ଚତୁରତାର ସହିତ ନିଜ ପକ୍ଷକୁ ନେଇଗଲେ। ତେଣୁ ତାଙ୍କ ପକ୍ଷରେ 11 ଅକ୍ଷୌଣୀ ଏବଂ ପାଣ୍ଡବମାନଙ୍କ ପକ୍ଷରେ 7 ଅକ୍ଷୌଣୀ ସେନା ହେଲେ। ଧନ୍ୟବାଦ।